ଓଡ଼ିଶା ମୋ ପରିବାର ପକ୍ଷରୁ ନିଜ ଜନ୍ମମାଟିକୁ ଆସିଥିଲା ମୃତଦେହ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଆଲିପୁର ଗ୍ରାମ ପଞ୍ଚାୟତର କରାତଳି ଗାଁର ନାରାୟଣ ପୋଲାଇ ଭୁବନେଶ୍ୱରରେ କାମ କରିବାକୁ ଯାଇଥିବା ବେଳେ ହଠାତ୍ ଦୁର୍ଘଟଣାରେ ଗୁରୁତର ହୋଇଯାଇଥିଲେ। ଅସହାୟ ନାରାୟଣଙ୍କୁ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମସ୍ତ ମାଗଣା ଚିକିତ୍ସା ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରରେ ଚାଲିଥିବା ବେଳେ ହଠାତ୍ ନାରାୟଣଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ନିଜ ଜନ୍ମମାଟି କରାତଳି ଆଣିବା ପାଇଁ ପରିବାର ପକ୍ଷରୁ ଓଡ଼ିଶା ମୋ ପରିବାରଙ୍କ ସହ ଯୋଗାଯୋଗ କରିବା ପରେ ଓଡ଼ିଶା ମୋ ପରିବାର ଏକ ଆମ୍ବୁଲାନ୍ସ ସହାୟତାରେ ନିଜ ଜନ୍ମମାଟିକୁ ଫେରିଆସିଲା ନାରାୟଣଙ୍କର ମୃତଦେହ। ରାଜ୍ୟ ସରକାରଙ୍କର ଏଭଳି ସହାୟତା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଗାଁ ଲୋକେ। ମନୋଜ କୁମାର ନାହକ, ପୂର୍ବତନ ସରପଞ୍ଚ ଆଲିପୁର। ଆଜି ଦେଖନ୍ତୁ, ଆମର କରାତଳି ଗ୍ରାମର ନାରାୟଣ ପୋଲେଇ ଜଣେ ଯୁବକ, ଯିଏକି 35 ବର୍ଷ ଯୁବକ, ତାଙ୍କର ପରିବାର ପୋଷଣ କରିବା ପାଇଁ ସେ ଭୁବନେଶ୍ୱରରେ ଦୈନିକ ମଜୁରିଆ ଭାବେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ଗୋଟିଏ ବୋଲର ଦ୍ୱାରା ଦୁର୍ଘଟଣାରେ ସେ ସମ୍ମୁଖୀନ ହୋଇଥିଲେ। ଗତ 13 ତାରିଖରୁ ସେ ମାନେ ପ୍ରାଇଭେଟ ହସ୍ପିଟାଲରେ ସେ ଚିକିତ୍ସିତ ହୋଇଥିଲେ, ଯାହାକି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଇଏ ଦ୍ୱାରା, ଯାହାକି ସେ ବହୁତ ବଡ଼ ଗୋଟେ ପ୍ରାଇଭେଟ ହସ୍ପିଟାଲ ଚିକିତ୍ସା କଲେ। ଡାକ୍ତରଙ୍କର ବହୁତ ପ୍ରଚେଷ୍ଟା ପରେ ମଧ୍ୟ ସେ ଆଜି ମୃତ୍ୟୁବରଣ କଲେ। କିନ୍ତୁ ଏମିତି ଅବସ୍ଥା ହେଲା କି ସେମାନେ କି ତାଙ୍କ ଶବକୁ ଆମ ଗାଁକୁ ଆଣିବା ପାଇଁ ସେ ଆଜି ମାନେ ଅସମର୍ଥ ହୋଇଥିଲେ। ତେଣୁ ଆମେ ଆମର ଓଡ଼ିଶା ମୋ ପରିବାରକୁ ଆମେ ସଂଯୋଜନା ଯୋଗାଯୋଗ କରିଥିଲୁ, ଯାହାଦ୍ୱାରା କି ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କର ଇଏ ସ୍ୱତନ୍ତ୍ର ନିଜସ୍ୱ ଗୋଟେ ଯୋଜନା, ଯାହାଦ୍ୱାରା କି ସାଧାରଣ ଗରିବ ଲୋକ ଆଜି ତାଙ୍କର ଶବ ଆଣିବା ଆମେ ଅସମର୍ଥ ହେଉଥିଲେ, ସେ ଭୁବନେଶ୍ୱରରୁ ଆଜି ଆମର ଆଲିପୁର ପଞ୍ଚାୟତକୁ କରାତଳି ଗ୍ରାମକୁ ସେ ଆଣିବାରେ ଆଜି ସକ୍ଷମ ହୋଇପାରିଛନ୍ତି। ତାଙ୍କର ବ୍ୟକ୍ତିଗତ ଅତି କମ୍ରେ ସେ ଆଜି ଗୋଟେ 15,000 ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପାଇପାରିଛନ୍ତି। ଏବଂ ଆମେ ସ୍ୱତନ୍ତ୍ର ଭାବେ ଆମେ ଅନୁରୋଧ କରିଥିଲୁ ତହସିଲଦାରଙ୍କୁ, ସେମାନେ ଆମର ରେଡ଼୍କ୍ରସ୍ ହାତ ପ୍ୟାଣ୍ଟରୁ ସେ 5,000 ଟଙ୍କା ମଧ୍ୟ ଆମେ ଦେବା ପାଇଁ ଆମକୁ ଜଣାଇଛନ୍ତି। ତ ଏମିତି ବହୁତ କିଛି ସରକାରଙ୍କର ବହୁତ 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 ବଢ଼ିଆ ପଦକ୍ଷେପ ଅଛି, ମାନେ ଗୋଟେ ସାଧାରଣ ଗରିବ ଆଜି ସବୁ ପ୍ରକାର ପରିସ୍ଥିତିକି ସେ ସାମ୍ନା ହୋଇପାରୁଛି। ଆସ୍କାରୁ ସ୍ନେହା ବେହେରା, ଭିଓ ନ୍ୟୁଜ୍।